निकटरे एक्ट्रेस राधिका मदान को सिद्धत फिल्म स्क्रीनिंग ठारे देखिबा को मिलिथिला। आउटफिट उपरे कहिबा को गले से को ब्लैक एंड व्हाइट ड्रेस रे खूब अट्रैक्टिव देखा जाउथिले। राधिका टीवी जगतर जने जणाशुणा चेहरा। ସେ ତାଙ୍କର ଅଭିନୟ ଜୀବନ ଡେଲି ଶୋ ପପେରା ମେରି ଆସିକି ତୁମସେ ହିରୁ ଆରମ୍ଭ କରିଥିଲେ, ଯାହାକୁ ନେଇ ସେ ବେଷ୍ଟ ଡେବ୍ୟୁ ଆକ୍ଟ୍ରେସ୍ ରୂପେ ଜି ଗୋଲ୍ଡ ଆୱାର୍ଡ, ଇଣ୍ଡିଆନ୍ ଟେଲିଭିଜନ ଏକାଡେମୀ ଆୱାର୍ଡ ଓ ଇଣ୍ଡିଆନ୍ ଟେଲି ଆୱାର୍ଡ ଜିତିଥିଲେ। ପରେ 2015 ର ଡ୍ୟାନ୍ସ ରିଆଲିଟି ଶୋ ଝଲକ୍ ଦିଖ୍ଲା ଯା ସିଜନ୍ 8ରେ ପାର୍ଟିସିପେଟ୍ କରି ବେଶ୍ ଲୋକପ୍ରିୟ ହୋଇଥିଲେ। ଟୁ ବିଶାଲ ଭରଦ୍ୱାଜଙ୍କ ନିର୍ଦ୍ଦେଶିତ କମେଡ଼ି ଡ୍ରାମା ପଟାଖାରେ ନଜର ଆସିଥିଲେ, ଯାହା ତାଙ୍କର ବଲିଉଡ୍ ଡେବ୍ୟୁ ଭାବେ ପରିଚିତ, ଯେଉଁଥିରେ ତାଙ୍କର ଚରିତ୍ରର ନାମ ଚମ୍ପା କୁମାରୀ ଥିଲା। ଏବଂ ଏହି ଫିଲ୍ମରେ ତାଙ୍କ ଅଭିନୟ ପାଇଁ ମୋଷ୍ଟ ପ୍ରମିସିଂ ନ୍ୟୁ କମର ଫିମେଲ୍ ଭାବେ ଷ୍ଟାର୍ ସ୍କ୍ରିନ୍ ଆୱାର୍ଡ ଜିତିଥିଲେ। ଟୁ ଆକ୍ସନ୍ କମେଡ଼ି ମର୍ଦ କୋ ଦର୍ଦ ନହିଁ ହୋତାରେ ତାଙ୍କୁ ଦେଖିବାକୁ ମିଳିଥିଲା। ପରେ 2020 କମେଡ଼ି ଡ୍ରାମା ଫିଲ୍ମ ଅଙ୍ଗ୍ରେଜୀ ମିଡିୟମରେ ଲିଜେଣ୍ଡାରୀ ଆକ୍ଟର ଇରଫାନ ଖାନ୍ଙ୍କ ଝିଅ ଚରିତ୍ରରେ ନଜର ଆସିଥିଲେ ଏବଂ ଫିଲ୍ମଟି ବେଶ୍ ସଫଳତା ହାସଲ କରିଥିଲା। ପରେ ସିଲଭର ସ୍କ୍ରିନ୍ରେ ଅଭିନୟ ସହ ରାଧିକା ନେଟଫ୍ଲିକ୍ସର ୱେବ୍ ସିରିଜ୍ ରେ ଓ ଫିଲ୍ସ ଲାଇକ୍ ଇସ୍କ୍ରେ ଅଭିନୟ କରିଥିଲେ, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଆଗାମୀ ଦିନରେ ତାଙ୍କର ଏକ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ସିଦ୍ଧତ ଆସିବାକୁ ଯାଉଛି, ଯେଉଁଥିରେ ତାଙ୍କ ଅପୋଜିଟ୍ରେ ସନ୍ନି କୌଶଲ ନଜର ଆସିବେ। ନିକଟରେ ଉଭୟ ରିଲେସନରେ ଥିବା ନେଇ ବଲିଉଡ୍ରେ ରୁମର୍ ଦେଖାଯାଇଛି। ତେବେ ଏହା ଉଭୟଙ୍କ ଅନ୍ଲାଇନ୍ କେମିଷ୍ଟ୍ରିକୁ ମଜବୁତ କରିବାର ପ୍ରୟାସ କି ଏହା ସତରେ ଅଫ୍ଲାଇନ୍ କେମିଷ୍ଟ୍ରିର କମାଲ, ତାହା ଦେଖିବା ବାକି। ଏବଂ ଏହି ଫିଲ୍ମରେ ସେ ଫ୍ୟାନ୍ମାନଙ୍କୁ ଆଉ କ'ଣ ଭେଟି ଦେଉଛନ୍ତି ତାକୁ ଅପେକ୍ଷା।